ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ମହାନ ଖେଳାଳି ବୋଲି ଭାବୁଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ନିରାଶ ଭାରତୀୟ ପ୍ରଶଂସକଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଆଉ ଥରେ ହେବ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ନିଜେ ଆଇସିସି କରିଛି ବଡ଼ ଖୁଲାସା। ଏହା ଶୁଣି ଅଷ୍ଟ୍ରେଲିଆ ପାଦ ତଳୁ ମାଟି ଖସିଯାଇଛି। ତେବେ କେଉଁଠି, କେବେ ଏବଂ କେଉଁ ସମୟରେ ଫାଇନାଲ ମ୍ୟାଚ୍ ହେବ, ଆଇସିସି ଏହାକୁ ନେଇ କ'ଣ କହିଛି, ଏସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଗୋଟିଏ ମ୍ୟାଚ୍ ପଛରେ ଜିତିବା ହାରିବା ମଧ୍ୟରେ ଅନେକ ଜିନିଷ, ରଣନୀତି, କୌଶଳ, ବୁଦ୍ଧି, ବେଇମାନି ରହିଥାଏ। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ମଧ୍ୟ ଏଭଳି ଅନେକ ଜିନିଷ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଭାରତ ବିପକ୍ଷ ଏହି ମ୍ୟାଚ୍ରେ ବେଇମାନି କରିଥିବାର ଦେଖାଦେଇଛି। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ ଜିତି ଟ୍ରଫି ତ ନେଇଗଲା, କିନ୍ତୁ ଟ୍ରଫି ଜିତିବା ପଛରେ ସେ କେତେ ବଡ଼ ଚାଲ ଚଲାଇ ବେଇମାନି କରି ଟ୍ରଫି ନେଇଛି, ଏବେ ତାହାର ଖୁଲାସା ହେଉଛି। ଗୋଟିଏ ଥର ନୁହେଁ, ଅନେକ ଥର ବେଇମାନି କରିଛି ଅଷ୍ଟ୍ରେଲିଆ ଟିମ୍। ଟ୍ରାଭିସ୍ ହେଡ୍ ଅଧିନାୟକ ରୋହିତ ଶର୍ମାଙ୍କ କ୍ୟାଚ୍ ଛାଡ଼ି ଦେଇଥିଲେ ଏବଂ ରୋହିତ ଶର୍ମା not out ଥିଲେ। ଏହା ଜାଣିବା ପରେ କୋଟି କୋଟି ଭାରତୀୟ ପ୍ରଶଂସକ ଏହାକୁ ବିରୋଧ କରି ଆଇସିସିକୁ ଅପିଲ କରିବାଠୁ ଆରମ୍ଭ କରି ଅଷ୍ଟ୍ରେଲିଆ ବିପକ୍ଷରେ ନାରା ଦେବା ଆରମ୍ଭ କରିଥିଲେ। ଏହାକୁ ନେଇ ଆଇସିସି ମଧ୍ୟ ଏକ ବୈଠକ କରିଥିବା ଜଣାପଡ଼ିଥିଲା। ତେବେ ଖୁସି ଖବର ଏହା ରହିଛି ଯେ ଏଠାରେ ଅଷ୍ଟ୍ରେଲିଆ ଟିମ୍କୁ ଦୋଷୀ ବୋଲି ପ୍ରମାଣିତ ହୋଇଛି। କିନ୍ତୁ ବାସ୍ତବରେ ସବୁ ଭୁଲ ହେଉଛି ଅମ୍ପାୟାରଙ୍କର, କାହିଁକି ନା ଅମ୍ପାୟାର ବିନା କିଛି ଚିନ୍ତା କରି ରୋହିତକୁ ଆଉଟ୍ ଦେଇ ଦେଇଥିଲେ ଏବଂ ଥାର୍ଡ ଅମ୍ପାୟାରଙ୍କ ଦ୍ୱାରା ଏହାକୁ ଆଉ ଥରେ ଚେକିଂ କରାଯାଇ ନଥିଲା। ଏଥିପାଇଁ ରୋହିତ ଆଉଟ୍ ହୋଇଥିଲେ। ଅଷ୍ଟ୍ରେଲିଆ କୌଣସି ନିୟମ ଭାଙ୍ଗିନି, କିନ୍ତୁ ଆଇସିସି ଉପରେ ବିସିସିଆଇର ଚାପ ଅଧିକ ପଡ଼ିଛି ଏବଂ ଆଉ ଥରେ ଫାଇନାଲ ହୋଇପାରେ ବୋଲି ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ଯଦି ବିସିସିଆଇ ଆଇସିସି ଉପରେ ଅଧିକ ଚାପ ପକାଇବ, ପୁରା ପ୍ରମାଣ ସହିତ ଅଷ୍ଟ୍ରେଲିଆ ବିପକ୍ଷରେ ମ୍ୟାଚ୍ ଆଉ ଥରେ କରିବାକୁ ଅପିଲ କରିବ, ତେବେ ନିଶ୍ଚିତ ମାତ୍ରାରେ ଆଉ ଥରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। କେବେ, କେଉଁଠି, କିପରି ଭାବରେ ଏହି ମ୍ୟାଚ୍କୁ କରାଯିବ, ତାହା ତ ଖୁଲାସା ହେବା ପରେ ହିଁ ଜଣାପଡ଼ିବ। ସମୟ ଆସିଲେ ହିଁ ଜଣାପଡ଼ିବ। କିନ୍ତୁ ଏହି ଖବର ଶୁଣିବା ପରେ ନିରାଶ ପ୍ରଶଂସକଙ୍କ ମୁହଁରେ ହସ ଫୁଟିଛି। ଟିମ୍ ଇଣ୍ଡିଆ ଏହାକୁ ନେଇ ମଧ୍ୟ ଖୁସି ହୋଇଛି। ବହୁତ ଶୀଘ୍ର ପୁଣି ଥରେ ଅଷ୍ଟ୍ରେଲିଆକୁ ହରାଇ ଭାରତ ପାଖରେ ଚାମ୍ପିୟନ ହେବାର ସୁଯୋଗ ରହିଛି। ଆଇସିସି ମଧ୍ୟ ଏହା ଉପରେ ପ୍ରତିକ୍ରିୟା ରଖିଛି ଏବଂ ସେ କହିଛି, "ଭାରତ ଏବଂ ଭାରତୀୟ ପ୍ରଶଂସକଙ୍କୁ ଆମେ କ୍ଷମା ମାଗୁଛୁ। ପ୍ରଥମରୁ ଏହା ଉପରେ ଧ୍ୟାନ ଦେଇଥିଲେ ଏଭଳି କିଛି ଘଟିନଥାନ୍ତା। ଆମେ ଏହିସବୁ ଉପରେ ନିଶ୍ଚୟ ଆଗକୁ ଧ୍ୟାନ ଦେବୁ। ଭାରତକୁ ଉଚିତ ନ୍ୟାୟ ମିଳିବ। ଏହା ଉପରେ ଆମର ଚର୍ଚ୍ଚା ଜାରି ରହିଛି।" ମ୍ୟାଚ୍ ଆଉ ଥରେ ହେବ ନା କ'ଣ ନିଷ୍ପତ୍ତି ନିଆଯିବ, ଆଗାମୀ ଦିନରେ ଜଣା ନିଶ୍ଚୟ ପଡ଼ିବ। କିନ୍ତୁ ଭାରତୀୟ ଟିମ୍କୁ ନିଶ୍ଚିତ ମାତ୍ରାରେ ଖୁସି ଖବର ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଆଉ ଥରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବା ଉଚିତ କି? ଆପଣଙ୍କ ମତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ।